ବିରୂପା ନଦୀ ପାର କରିପାରୁନି ବିଜୁ ସେତୁ। ବର୍ଷ ବର୍ଷ ଧରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି 33 କୋଟିର କାମ। କେନ୍ଦ୍ରାପଡ଼ା ବିରୂପା ନଦୀ ଉପରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। କେନ୍ଦ୍ରାପଡ଼ା ଯାଜପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରାୟ 1 କିଲୋମିଟର ଦୀର୍ଘ ଏହି ସେତୁ ନିର୍ମାଣ କରାଯାଉଥିବା ବେଳେ ପ୍ରାୟ 33 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। 2ଟି ସେତୁ ନିର୍ମାଣ କରିବା ଟେଣ୍ଡର କରାଯାଇଥିଲା। ଟେଣ୍ଡର ପରେ ଚୁକ୍ତି ଅନୁଯାୟୀ 2020 ମସିହାରେ ସେତୁ ନିର୍ମାଣ କାମ ସରିବା କଥା, କିନ୍ତୁ ଏଯାଏଁ ନିର୍ମାଣ କାର୍ଯ୍ୟ ତ ସରିନାହିଁ, ବରଂ ଅଧାରେ ବନ୍ଦ ହୋଇ ପଡ଼ି ରହିଛି। ଯେଉଁ ପୋଲଟା ହେଉଛି 2018 ମସିହାରୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଲୋକ ଚାହୁଁଥିଲେ ପୋଲଟା ଶୀଘ୍ର ହେଲେ, ଏପଟ ଲୋକ ବରି ଲୋକ ଯିବା ଆସିବା ପାଇଁ ବହୁତ କଷ୍ଟ ଭୋଗୁଛନ୍ତି। ବନ୍ୟା ବେଳେ ଯେଉଁ କିମିର ଆସିଗଲା ନଦୀରେ, ସେ କିମିର ପାଇଁ ବହୁତ ଲୋକ ଆସିପାରିଲେନି, ଏପଟକୁ ଯାଇ ପଶିକି ଆସୁଥିଲେ, କିମିର ଭୟରେ ଆସିପାରିଲେନି। ବରି ଲୋକ ରହିଗଲେ ସେପଟରେ, ଆମର ଏପଟ ଲୋକ ବଡ଼ ହଇରାଣ ହେଉଛନ୍ତି, କୌଣସି ମତେ ହେଇପାରୁନାହିଁ। ପୋଲ ଆଜ୍ଞା ସାଜି 6 ବର୍ଷର ପୋଲ, 5 ବର୍ଷ ହେଲାଣି ପୋଲ, ଏପର୍ଯ୍ୟନ୍ତ ହେଉନି। ଜଣେ କଣ୍ଟ୍ରାକ୍ଟର ତାର କାମ କଲା, ସେ ତାର ଅଧା କାମ ଗଲା, ଆଉ ଜଣେ ନେଲା, ଆଉ ଜଣେ ତାର ଏକ ଆଜି ଗୋଟାକ କରୁଛି, 4 ମାସ ପରେ ଗୋଟା କରୁଛି, ଗୋଟା ସାତ ପକାଉଛି, ଏଇରକମ କରୁଛି। ଆଉ କ'ଣ ହେଇହବ ହେଇହବ ଆଉ କହୁଛି କ'ଣ? ପଇସା ଦେଖିଲା ଯେତିକି ପଇସା ସାଙ୍କ୍ସନ୍ ହେଇଛି, ତାଠୁ ଅଧିକା ପଇସା ଆସିଲାଣି, କିନ୍ତୁ ପୋଲ କମ୍ପ୍ଲିଟ୍ ସରୁନା ଏପର୍ଯ୍ୟନ୍ତ। ଇଏ ଆ ଧର ଲୋକ ପ୍ରବଳ ଲୋକ, ଯାଜପୁର ପାଖକୁ ଲୋକ ଆସିବେ, ଆଉ ଏପଟେ ସାଲେପୁର ନିଶ୍ଚନ୍ତ କହିଲେ, ଆଉ 26 ଜଣ ଲୋକ ଏ ଆରି ଉପରେ ଯିବେ। ଆମେ ଯେଉଁ କହୁଛେ ଫେଣିପୁର ଫେଣିପୁର ଛାଡ଼ ପୋଲ ଛାଡ଼ ଛାଡ଼ ଆରି ଉପରେ ବେଶୀ ମାଡ଼ ହବ। ସେତୁ ନିର୍ମାଣ ପରେ ଯାଜପୁର ଓ କେନ୍ଦ୍ରାପଡ଼ା ମଧ୍ୟରେ 15ରୁ 17 କିଲୋମିଟର ବ୍ୟବଧାନ ହ୍ରାସ ପାଇବ, କିନ୍ତୁ ଅସମ୍ପୂର୍ଣ୍ଣ ସେତୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବନ୍ଦ ପଡ଼ିଥିବା ସେତୁ ନିର୍ମାଣ କାମ ତୁରନ୍ତ ଆରମ୍ଭ କରି ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରଚାର ବିଜୁ ସେତୁ ନାଁରେ ପ୍ରଚାର ଲେଖିକି ମାରିଛନ୍ତି, କାହିଁ ତ କିଛି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ସେଠୁ ତ ଟେଣ୍ଡର ସିଏ ଡାଇରେକ୍ଟ ଯେତେବେଳେ ବିଜୁ ଆମର ବୈଜନ୍ତ ପଣ୍ଡା ଆସିକି ଏଠି ଇଏ କଲେ, ସାଙ୍ଗେ ସାଙ୍ଗେ 2 ବର୍ଷ 3 ବର୍ଷ ଭିତରେ ଘମାଘମ କାମ ଚାଲିଥିଲା। ତାପରେ ସିଏ ଗଲା ପରେ ଅନୁଭବ ଆସିଲା ପରେ କାମ ପଡ଼ିକି ରହିଲା, 5 ବର୍ଷ ପଡ଼ିକି ରହିବା ଭିତରେ ଏବେ ଚାଲୁଛି, 1-2 ମାସରେ କାମ ଆସୁଛନ୍ତି, ଏଭଳି କାମ କରୁଛନ୍ତି। ଆଉ କ'ଣ ପୋଲ ପୋଲ ତ ହେଇପାରୁନି ସାର୍, 5 ବର୍ଷ ହେଲାଣି, ଏବେକା ଦୟନୀୟ ଅବସ୍ଥା ହେଉଛୁ, ଫେରାଦ ରୋଡ଼ ନାହିଁ କି ଗୋଟେ ତୁରନ୍ତ କାମ ନାହିଁ, କିଛି ନାହିଁ। ଆଉ ଏଇଭଳିଆ ଦୈନନ୍ଦିନ ଅବସ୍ଥା କ'ଣ କରିବ, ପିଲା ବି ପାଠ ପଢ଼ିବାକୁ ଅସୁବିଧା ହେଉଛି, ଟ୍ୟୁସନ୍ ହେବା ପାଇଁ ଅସୁବିଧା ହେଉଛନ୍ତି, ଆଉ ନ କହିଲେ ଭଲ, ଗୋଟେ ପରିବା କିଣିବାକୁ ଅସୁବିଧା ହେଉଛି, ପରିବା ବିକିବାକୁ ଅସୁବିଧା ହେଉଛି। ବର୍ଷ ବର୍ଷ ଧରି ସେତୁ କାମ ନ ସରିବା ଫଳରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହେବା ସହ ସେତୁର ବ୍ୟୟ ଅଟକଳ ବଢ଼ିବାରେ ଲାଗିଛି। ସେପଟେ ଅଧା ପନ୍ତରା ଭାବେ ପଡ଼ିଥିବା କାମ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।